एकता जिंदाबाद जिंदाबाद जिंदाबाद। हमारा मांग देना होगा, देना होगा, देना होगा। हमारा मांग देना ଆଜି ଯେଉଁ ଧର୍ମଘଟ ହେଉଛି, ଆମେ ଧର୍ମଘଟ କରିନୁ, ଆମକୁ କାମରୁ ବାହାର ଦିଆହେଇଛି ଏବଂ କାରଖାନାରେ ଲକ୍ଆଉଟ୍ ଘୋଷଣା ହେଇଛି। ଆମେ କାରଖାନା ବାହାରେ ବସି ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଉଥିଲୁ ଏବଂ ଆଜି ରାସ୍ତାରୋକ କରିଛୁ, ଆମ କଥା କେହି ଶୁଣିଲେ ନାହିଁ ବୋଲି। ଗତ ଜାନୁଆରୀ 2020ରୁ ମାଲିକ ସମସ୍ତଙ୍କର ଦରମା ଦେଇନାହିଁ, PF ଦେଇନାହିଁ, ESI ଦେଇନାହିଁ, 2 ବର୍ଷର ବୋନସ୍ ଦେଇନାହିଁ, 18 ମାସର ଏରିଅର ଦେଇନାହିଁ ଏବଂ ଯେଉଁ PF ESI EPF ଯେଉଁ କଟିଛି ସେ ପଇସା ମଧ୍ୟ ଜମା କରିନି, ଯେଉଁଟା ଅତ୍ୟନ୍ତ ଧର୍ତ୍ତବ୍ୟ ଅପରାଧ, ଯେଉଁଠି IPC ଭାଇଲେସନ୍ ହେଉଛି ଏବଂ ତା ଦ୍ୱାରା କ୍ରିମିନାଲ୍ କେସ୍ ମଧ୍ୟ କରାଯାଇଛି 13 ତାରିଖ ଦିନ। ଏବଂ ତା ସହିତ ଆମେ ଦାବି କରୁଛୁ ଯେ ଯେତେ ଲୋକ ଯେଉଁ ବେଆଇନ ଲକ୍ଆଉଟ୍ କରିଛନ୍ତି, ଯେତେ ଲୋକ ଏଥିରେ କାମରୁ ହରାଇଛନ୍ତି 1 ଏପ୍ରିଲ୍ 2020 ଠାରୁ, ସେ ସମସ୍ତଙ୍କୁ କାମରେ ନିଆଯାଉ ଏବଂ ଯେତେ ବକେୟା ପାଉଣା ଅଛି ସେ ସମସ୍ତଙ୍କୁ ଦିଆଯାଉ। ଆଜ୍ଞା, ଆମର OCL କମ୍ପାନୀ ତ ପୁରା ବନ୍ଦ କରିଦେଇଛେ କାମଟା, ଆଉ ହେଇଗଲାନ ବହୁତ ଦିନ ପେମେଣ୍ଟ ନି, 10 ମାସ ହେଇଗଲା, ଏଖେନ 12 ମାସ ହେଇଯିବ, ବହୁତ ଅସୁବିଧାରେ ଚଲୁଛୁଁ ଆମେ, ଆଉ କେନ୍ତା କର୍ମୁ କହ, କେନ୍କେ ଯିମୁ ଯେ କାଁକେ ଉଦ୍ଧାର ମାଗିଲେ ଦେବାରନି, କି ଛୁଆ ପିଲାକେ କେନେ ସାବୁନ ସରଫ ଟିକେ କର୍ମୁ ବୋଇଲେ ନି, ଆମର ଛୁଆ ପିଲା ତ ଗନ୍ଧି ଯାଉଛନ୍, କେନେ କପଡ଼ା ଖଣ୍ଡେ ବି ଆଣିକରି ପିନ୍ଧେଇ ନି ପାର୍ବାର, ଆମେ ବହୁତ ଅସୁବିଧା ଥି, ଆମେ ଆମେ ତ ମଜଦୁର ଲୋକ କମାଲେ ଖାଇସୁଁ ଆଜ୍ଞା, ଏଖେନ୍ ତ କେନ୍ସିନେ କାମ ବୁତା ବି ନି ମିଲ୍ବାର ଲକ୍ଡାଉନ୍ ହିସାବରେ, ଇଟା ବି ଖୁଲ୍ତା ଆମର ପେମେଣ୍ଟଟା ବି ଦେତା ହେଲେ ଆଜ୍ଞା ଆମେ କିଛି ଛୁଆ ପିଲାକେ ବି ପୋଷି ପାରତୁ କି ରହିପାରତୁ।